ଚାଷୀ ଭାଇମାନଙ୍କ ପାଇଁ ଗୋଟେ ଖୁସି ଖବର। କେନ୍ଦ୍ର ସରକାରଙ୍କ ଏହି ଯୋଜନା ଅଧୀନରେ ଆପଣମାନଙ୍କୁ ମିଳିବାକୁ ଯାଉଛି 15 ଲକ୍ଷ ଟଙ୍କାର ଫାଇନାଲ। ତେବେ ଆସନ୍ତୁ ଜାଣିନେବା ଏହି ନୂଆ ଯୋଜନାର ନାମ କ'ଣ ରହିଛି, କେମିତି ଆପଣମାନେ ଏହାର ଲାଭ ଉଠେଇ ପାରିବେ। ଏହି ନେଇ ଜାରି ହେଲା ନୂଆ ସୂଚନା। ଜାଣିବା ତା ଆଗରୁ ଆପଣମାନେ ପୋଷ୍ଟକୁ ଶେଷ ଯାଇ ପଢ଼ନ୍ତୁ। କେନ୍ଦ୍ର ସରକାର ଚାଷୀ ଭାଇ ମାନଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବା ଲାଗି ଅନେକ ସୁବିଧା ସୁଯୋଗ ଯୋଗାଇ ଆସୁଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନା ବ୍ୟତୀତ କୃଷକମାନଙ୍କୁ 15 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଯଦି ଆପଣମାନେ ବି ଏହି 15 ଲକ୍ଷ ଟଙ୍କାର ଲାଭ ଉଠେଇବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଜାଣନ୍ତୁ ଆପଣମାନେ ଏହି ଟଙ୍କା କେମିତି ଭାବେ ପାଇପାରିବେ। ତେବେ ବନ୍ଧୁଗଣ, ଭାରତକୁ ଏକ କୃଷି ପ୍ରଧାନ ଦେଶ ବୋଲି କୁହାଯାଏ। ହେଲେ ଆଜି ବି କୃଷକମାନଙ୍କ ସହିତ ଜଡ଼ିତ ଉପଯୋଗ୍ୟ ଉପକରଣ ଅନେକ ମାତ୍ରାରେ ଅଭାବ ରହିଛି। ଏହି ସମ୍ପର୍କରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ଏଫପିଓ ଯୋଜନା ଆରମ୍ଭ କରିଛନ୍ତି। କୃଷି ସମ୍ବନ୍ଧୀୟ ବ୍ୟବସାୟ ଆରମ୍ଭ କରିବା ଲାଗି କିଷାନ ଏଫପିଓ ତଥା କୃଷକ ଉତ୍ପାଦନ ସଂଗଠନ ଜରିଆରେ ଚାଷୀମାନେ 15 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପାଇ ପାରିବେ। ତେବେ ଏହି ଆର୍ଥିକ ସହାୟତାର ଲାଭ ଉଠାଇବା ପାଇଁ ଅର୍ଥାତ୍ ପ୍ରଧାନମନ୍ତ୍ରୀର କିଷାନ ଏଫପିଓ ଯୋଜନାର ଲାଭ ଉଠାଇବା ପାଇଁ କୃଷକଙ୍କୁ ଏକ ସଂସ୍ଥା ବା କମ୍ପାନୀ ଗଠନ କରିବାକୁ ହେବ, ଯାହା ଅଧିକମରେ ଆବଶ୍ୟକ ଅଟେ। ଏହି ସରକାରୀ ଯୋଜନା ମାଧ୍ୟମରେ କୃଷକଙ୍କୁ କୃଷି ସମ୍ବନ୍ଧୀୟ ଉପକରଣ କିମ୍ବା ସାର, କୀଟନାଶକ ଏବଂ ବିହନ କିଣିବାରେ ସୂଚନା ଅନୁସାରେ 2023-24 ସୁଦ୍ଧା ସରକାର 10,000 ଏଫପିଓ ଗଠନ କରିବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ଆପଣମାନେ ଏହି ସରକାରୀ ଯୋଜନାର ଲାଭ ଉଠାଇବା ପାଇଁ ଭାରତ ସରକାରଙ୍କ ଜାତୀୟ କୃଷି ଅଜାଲର ଅଫିସିଆଲ ୱେବସାଇଟରେ ଆବେଦନ କରିପାରିବେ।